ଦେଖିଲୁ ଗୋଟେ ସ୍ମୋକ୍ ବିସ୍କିଟ୍ର ଗୋଟେ ଷ୍ଟଲ୍ ଲାଗିଛି, ତ ନୂଆ ଏକ୍ସପେରିଏନ୍ସ ପାଇଁ ଆମେ ଟ୍ରାଏ କଲୁ, ବହୁତ ହିଁ ଭଲ ଲାଗିଲା, ଆଉ ଗୋଟେ ଗୋଟେ ନୂଆ ଏକ୍ସପେରିଏନ୍ସ ଭଲ ଲାଗିଲା ବହୁତ। ଥ୍ୟାଙ୍କ ୟୁ। ଆଜ୍ଞା ଆଜ୍ଞା, ସୁଟ୍ ବି କରିଛୁ ଯେହେତୁ ଫାର୍ଷ୍ଟ ଟାଇମ୍, ସେଥିପାଇଁ ସୁଟ୍ କଲୁ। ଏବେ ତ ବର୍ତ୍ତମାନ ମୋ ପାଖରେ ପ୍ରାୟ 8 ଜଣ ପିଲା ଅଛନ୍ତି, ଏଜୁକେଟେଡ଼୍ ପିଲା ଅଛନ୍ତି, ଯେଉଁମାନେ କି ଏହା ଉପରେ କିଛି ନଲେଜ୍ ଅଛି, ସେମାନେ ବର୍ତ୍ତମାନ ମୋ ପାଖରେ 8 ଜଣ ପିଲା ଅଛନ୍ତି ଯେଉଁମାନେ ସର୍ଭ କରୁଛନ୍ତି। ଆଉ ଏହା ବରହମପୁର ପାଇଁ ତ ନିଆରା, ଆଉ ଆମର ବରହମପୁରରେ ପ୍ରଥମ ଥର ପାଇଁ ଏଇ ସ୍ମୋକ୍ ବିସ୍କିଟ୍ ହେଉଛି, ଯାହା ବି ବରହମପୁରରେ ବି ହେଉଛି, ଆଉ ଆମେ ଏହାକୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ବି ମଧ୍ୟ ଆଣିଛୁ। ଏହାର ଚାହିଦା ତ ବହୁତ ଭଲ ରହିଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି କି ଖାଲିରେ ପାଟିରେ ମାନେ ବିସ୍କୁଟ୍ ଖାଇକି ଧୂଆଁ କାଢ଼ିବା ପାଇଁ ଲୋକ ବହୁତ ଏନ୍ଜୟ କରୁଛନ୍ତି ଏହାକୁ। ଖାସ କରି ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ପ୍ରସ୍ତୁତି ପ୍ରଣାଳୀ ଭାଇ, ଆମେ ଆମର ଏଇଠି ଓରିଓ ବିସ୍କିଟ୍, ତା ସହିତ ୱେଫର୍ସ, ତା ସହିତ ଆପଣଙ୍କର କୁକିଜ୍ ସବୁ ମିଶେଇକି ଆମେ ଦେଉଛୁ, ମିକ୍ସ କରି ଦେଉଛୁ, ଯାହା ଦାମ ଆମେ 50 ଟଙ୍କା ରଖିଛୁ, 50 ଟଙ୍କା ରଖିଛୁ, ତା ସହିତ ନାଇଟ୍ରୋଜେନ୍ ପକେଇକି ଆମେ ମିକ୍ସ କରିକି ଦିଆହେଉଛୁ। ଗ୍ୟାସ୍ଟା ଆପଣଙ୍କର ଗ୍ୟାସ୍ଟାକୁ ଆମେ ଷ୍ଟିଲ୍ କେନ୍ଦ୍ରରେ, ଯାହାଦ୍ୱାରା କି କିଛି ହାତକୁ କ୍ଷତି ହେବନି, ସେ ହିସାବରେ ଆମେ ବନାଉଛୁ ଷ୍ଟିଲ୍ କେନ୍ଦ୍ରରେ। ଆଜ୍ଞା, ଲୋକଙ୍କ ଫିଡ଼ବ୍ୟାକ୍ ବହୁତ ବହୁତ ଥର ନେଇଛୁ, ଲୋକଙ୍କ ଫିଡ଼ବ୍ୟାକ୍ ଭଲ ଅଛି। ସାର୍, ଆସିଥିଲି ତ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଦେଖିବାକୁ, ଆଜି ସୁନୀଲ ଗୋବର ସାର୍ ବି ଆସୁଛନ୍ତି, ବଟ୍ ଏଠି ଆସିଥିଲି, ଏଠି ନିଆରା ଗୋଟେ ଦେଖିଲି, ସେଇଟା ହେଉଛି ସ୍ମୋକ୍ ବିସ୍କିଟ୍, ଯେଉଁଟା ମୁଁ ଆଗେ ଟିକ୍ଟକ୍ରେ ଦେଖିଥିଲି, ୟୁଟ୍ୟୁବ୍ରେ ଦେଲି, ବଟ୍ କେବେ ଟ୍ରାଏ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଭାବିଲି ଟ୍ରାଏ କରି, ମାତ୍ର ଯେଉଁ ଡର ଲାଗିଲା ପାଟିରୁ ଧୂଆଁ ବାହାରୁଛି ତ କ'ଣ ଏମିତି ହେଉଛି, ବଟ୍ ସେମିତି ନାହିଁ, ଲିକ୍ୱିଡ୍ ନାଇଟ୍ରୋଜେନ୍ ବହୁତ ଭଲ କମ୍ବିନେସନ୍ ଅଛି, ଆଉ ବହୁତ ବଢ଼ିଆ ଲାଗେ ଏଇଟା।